ହାଇ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଗଲି। ଆଜି ଆଣିଛି ପାଲକ ପନିରର ରେସିପି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି କିଛି ଗରମ ପାଣି କଡ଼େଇରେ ନେଇଯାଇଛି, ସେଥିରେ କିଛି ପାଳଙ୍ଗ ଶାଗ ଆଉ ଧନିଆ ପତ୍ରକୁ ତାକୁ ନେଇଗଲି। ମୁଁ ଟିକେ ଫୁଟିବା ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବି। ବଢ଼ିଆ ସେ ଫୁଟିଗଲାଣି, ଏବେ ଶାଗ ବି ସ୍ମୁଥ୍ ହେଇଗଲାଣି। ତ ଏଇଠି ଥଣ୍ଡା ପାଣି ନେଇଛି, ସେଥିରେ ମୁଁ ତାକୁ ପକେଇଦେଲି ଥଣ୍ଡା ହେବା ପାଇଁ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବା ଆମେ। ମୁଁ ମସଲା ପେଷ୍ଟ ପାଇଁ ଟମାଟୋ, ରସୁଣ, କିଛି କାଜୁ, ଅଦା, କଞ୍ଚା ଲଙ୍କା ନେଇଛି। ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, ତ ତାକୁ ନେଇକି ପେଷ୍ଟ କରିନେଲି। ଏଠି ମୁଁ ପନିରକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ମୁଁ ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ନେଇକି ତାକୁ ମୁଁ ଫ୍ରାଏ କରିନେବି। ବେଶୀ ଫ୍ରାଏ କରିବିନି, ଅଳ୍ପ ଟିକେ ଜଷ୍ଟ ରେଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଏବେ ହାଲକା ରେଡ଼୍ ହେଇଗଲାଣି, ତ ମୁଁ ଏଠି କିଛି ଗୋଟେ ଜାଗାରେ ପାଣି ନେଇଛି, ଗରମ ପାଣି, ଉଷୁମ ପାଣି ନେଇଛି, ଯେମିତି ପନିରଟା ସ୍ମୁଥ୍ ହେଇକି ରହିବ। ତ ସେଇଭଳିଆ ଭାବରେ ମୁଁ ପନିରକୁ ଫ୍ରାଏ କରିସାରିଲା ପରେ ମୁଁ ସେଇ ପ୍ୟାନ୍ରେ ଅଳ୍ପ ଟିକେ ବଟର୍ ନେଇଗଲି। ଅଲରେଡ଼ି ରିଫାଇନ୍ ଥିଲା, ତ ମୁଁ ଗୋଟେ ଚାମଚ ଜିରା, ଡାଲଚିନି, ବଡ଼ ଇଲାଇଚି 2ଟା, କିଛି ଲଙ୍ଗ ନେଇଛି ଆଉ 2ଟା ଛୋଟ ଇଲାଇଚି ନେଇଛି। ତାକୁ ଟିକେ ଫୁଟିଗଲା ପରେ ମୁଁ ପିଆଜ, ଏଇଠି 3ଟା ଖଣ୍ଡେ ପିଆଜକୁ ମୁଁ ଚପ୍ କରିକି ନେଇଛି, ତାକୁ ବଢ଼ିଆ ସେ ଭାଜି ନେବି। ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ଆସିଗଲାଣି ପିଆଜ। ତ ଯେଉଁ ପେଷ୍ଟ ବନେଇଥିଲେ ଟମାଟୋ ଯେଉଁ ଦେଇକି, ତାକୁ ମୁଁ ପେଷ୍ଟକୁ ଦେଇଦେଲି। ଏବେ ବଢ଼ିଆ ସେ ଟିକେ କଷିଗଲା ପରେ ମୁଁ ସେଥିରେ କ'ଣ କରିବି? ସ୍ୱାଦ ହିସାବରେ କିଛି ଲୁଣ, ଅଳ୍ପ ଟିକେ ଜଷ୍ଟ ହଳଦୀ ନେବି ଆଉ କାଶ୍ମୀରୀ ଚିଲି ଟିକେ ବଢ଼ିଆ ସେ, ଏଇଟା ଅପସନାଲ୍, ନେଇପାରିବେ। ତ ମୁଁ ଏଇଠି ମୋର ପନିର ମସଲା ମୋ ପାଖରେ ଥିଲା, ତ ମୁଁ ସେଥିରୁ କିଛି ଟିକେ ନେଇକି ବଢ଼ିଆ ସେ ଗୋଳେଇ ଦେଲି। ଦେଖିପାରୁଥିବେ ଏବେ ମସଲାରୁ ମୋର ତେଲ ବି ଛାଡ଼ି ଆସିଲାଣି, ମସଲା ଏବେ କଷିଗଲାଣି। ଯେଉଁ ପାଳଙ୍ଗକୁ ଆମେ ପେଷ୍ଟ କରିଥିଲେ ତାକୁ ମୁଁ ଦେଇଦେଲି। ସେଥିରେ ପାଣି ଟିକେ ଗୋଳେଇକି ବଢ଼ିଆ ସେ ମିକ୍ସ କରିକି ତାକୁ ଦେଇଦେଲି। ମୁଁ 2 ଚାମଚ ଏଇଠି ଦହିକୁ ଫେଣ୍ଟି ନେଇଥିଲି, ତାକୁ ଟିକେ ଦେଇଦେଲି, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ବଢ଼ିଆ ସେ ମିକ୍ସ କରି ନେଉଛି ଟିକେ। ଏବେ ପାଳଙ୍ଗ ଶାଗ ଦେଖିପାରୁଥିବେ ମୋ ତେଲ ଛାଡ଼ିଗଲାଣି, ତ କଷି ହେଇଗଲାଣି ଏଠି ବଢ଼ିଆ ସେ। ତ ଯେଉଁ ପନିରକୁ ଫ୍ରାଏ କରି ରଖିଥିଲି ତାକୁ ଏବେ ଦେଇ ଦେଉଛି। ପନିରକୁ ଦେଇକି ବେଶୀ ସମୟ କଷିବିନି, ଜଷ୍ଟ 1-2 ମିନିଟ୍, ନହେଲେ ପନିର ଟାଇଟ୍ ହେଇଯିବ। 1-2 ମିନିଟ୍ କଷିଗଲା ପରେ ଦେଖିପାରୁଥିବେ ତେଲ ବି ଟିକେ ଇଏ ହେଇଗଲାଣି। ତ ମୋତେ ଯେତିକି ପାଣି ଦରକାର ମୁଁ ଅଳ୍ପ ଅଳ୍ପ କରିକି, ବେଶୀ ଗ୍ରେଭି ମାନେ ପତଳା କରିବିନି, ଜଷ୍ଟ ଟିକେ ମୋଟା ମୋଟା ଯେମିତି ଗ୍ରେଭି ରହିଥିବ ସେଇଭଳିଆ ଭାବରେ ମୁଁ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ମୁଁ କିଛି ଗରମ ମସଲା ଆଉ କସ୍ତୁରୀ ମେଥିକୁ କ୍ରସ୍ କରିକି ଦେଇଦେଲି, ବଢ଼ିଆ ତା'ର ଟେଷ୍ଟ ଆସେ। ଦେଖିପାରୁଥିବେ ଏବେ ତ ହେଇଗଲା। ତ ଗୋଟେ ଜାଗାକୁ ମୁଁ କାଢ଼ିଦେଲି ସର୍ଭିଂ ବାଉଲ୍ରେ। ତ ସେଥିରେ କ୍ରିମ୍ ଉପରେ ପକାଇକି ମୁଁ ଗୋଟେ ବଟର୍ ଗୋଟେ ଜାଗାରେ ନେଇଯାଇଛି, କିଛି ଶୁଖିଲା ଲଙ୍କା, ଗାର୍ଲିକ୍ କିଛି ଚପ୍ କରିକି ନେଇଛି, ତାକୁ ବଢ଼ିଆ ସେ ଫ୍ରାଏ କରିକି ସେଥିରେ ଲାଷ୍ଟକୁ ଗ୍ୟାସ୍ ଅଫ୍ କରି କାଶ୍ମୀରୀ ଚିଲି ପକାଇ ତଡ଼କା ଲଗାଇଦେଲି ମୋର ପନିର ଉପରେ। ତା'ର ଟେଷ୍ଟ ବହୁତ ହିଁ ବଢ଼ିଆ ଆସେ ତଡ଼କା ଲଗାଇଲା ପରେ। ଚାଲନ୍ତୁ ପ୍ଲେଟିଂ କରିବା ଏବେ ତନ୍ଦୁରୀ ରୋଟି ସହିତ ପାଲକ।